ଆପଣ ଦେଖୁଛନ୍ତି ଆମ ଟିଭି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଲୁବ୍ରଟା ଗାଁରୁ ନୂଆଗାଁ ପର୍ଯ୍ୟନ୍ତ 3 କିଲୋମିଟର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। କଲମପୁର ବିଜେଡି ବ୍ଲକ ସଭାପତି ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ଓଡ଼ିଶାର ରାଷ୍ଟ୍ର ପାହ୍ୟା ଗୃହ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମୌସୁମୀ ବାଗ, ପୂର୍ବତନ ଧର୍ମଗଡ଼ ବିଧାୟକ ତଥା ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ମହିଳା ମୋର୍ଚ୍ଚା ସଭାପତି କଲ୍ୟାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ବାଜା ଘୁମରା କୀର୍ତ୍ତନ ମାଧ୍ୟମରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସବୁ ଯୋଜନା ରହିଛି ତାହା ତୃଣମୂଳରେ କିପରି ଭାବରେ ସଫଳ ରୂପାୟନ ହେବ ସେଥିପାଇଁ ଏହି ପଦଯାତ୍ରା କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ଏହି ପଦଯାତ୍ରାରେ କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବ୍ଲକ ଯୁବ ସଭାପତି ଶ୍ୟାମସୁନ୍ଦର ପଣ୍ଡା, ବ୍ଲକ ଏସ୍ଟିସିଏଲ୍ ସଭାପତି ଚେରୁ ନାୟକ ଏବଂ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବିଧାୟକ ଆପଣ ଆଜି ଜନସମ୍ପର୍କ ପଦଯାତ୍ରା ହେବାର ମୁଖ୍ୟ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନତାଙ୍କ ପାଖକୁ ଯାଇକି ସମ୍ପର୍କ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝି ତାର ସମାଧାନ କରିବାର ବାଟ ଦେଖାଇବା ପାଇଁ ସେ ଆଦେଶ ଦେଇଛନ୍ତି। ବିଗତ ଦିନମାନଙ୍କରେ ଏହି ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆମେ ଏହି ଜନସମ୍ପର୍କ ପଦଯାତ୍ରାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କରିଥାଉ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଆମ ଅଭିମୁଖ୍ୟ ହେଲା ଆମ ଏହି ଅଞ୍ଚଳର ନେତୃବୃନ୍ଦ ବିଧାୟକ ସମସ୍ତେ ମିଶି ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ କାର୍ଯ୍ୟଗୁଡ଼ିକ ଅଛି ତାକୁ ତ୍ୱରାନ୍ୱିତ ହେଉଛି କି ନାହିଁ ସେ ସମ୍ପର୍କରେ ବୁଝି ଜନସାଧାରଣଙ୍କ ସହ ଆଲୋଚନା ହେଉଛି ଆମର ଆଜି ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ଯେନ୍ ହେଇଥିଲା ତାର ମୁଖ୍ୟ କାରଣ ହେଉଛି କି ଆମର ଏବେ ଯେନ୍ 5T ଆଉ ଆମର ଯେନ୍ ମୋ ସରକାର ସରକାରଙ୍କର ପ୍ରତ୍ୟେକ ଯେନ୍ ଯୋଜନା ସବୁ ଲୋକମାନଙ୍କର ଲାଗି ପହଞ୍ଚୁଛେ କି ନାଇଁ ପହଞ୍ଚୁଛେ ସେଥିଲାଗି ଆମର ଜନପ୍ରତିନିଧିମାନେ ଯେଉଁମାନେ ଇଲେକ୍ଟ୍ରିକରି ଯାଇଛନ୍ତି ସେମାନେ ନେଇକି ପଦଯାତ୍ରା ମାଧ୍ୟମରେ ନେଇକି ସମସ୍ତଙ୍କୁ ଜଣାଇବା ଲାଗି ଆଜି ଏହି ପଦଯାତ୍ରା ଅନୁଷ୍ଠିତ ହେଇଛି। କଲମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।